नमस्कार, सुप्रभात। मुझ ज्योतिर्विद डॉक्टर राज किशोर पाणी आपमान को स्वागत करुच्ची भाग्य भविष्य लाइफ को। दर्शक बंधु आपमान प्रश्न आपण मान समस्या उपरे आमर कार्यक्रम भाग्य भविष्य आपण मान जो प्रश्न रोचे समस्या रोचे ताले स्क्रीन ने फ्लाश होता नंबर आपण आमको कॉल करंतु। कॉल करिया बेले आपण आपकर सठिक जन्म तारीख, जन्म समय एवं जन्मस्थान कहतु। दर्शक बंधु जमीक आप जानते प्रत्येक दिन आम किसी विषय उपर आलोचना करतमान समय बहुत आलोचना करवाहिक दाम्पत्य सुख उपर आलोचना कर पारिवारिक सुख शांति आपको केमती मिल पार से सब जिन को चेक कर आप घर स्कोप्रे कहीं बर्तमान समय अधिक प्रश्न आसाह को लेकिन वैवाहिक सुख आपको केमती मिल पार मेरेज पार्टनर आपको केमती मिल पार मेरेज केबे हबो मेरेज रे काहे विलंब रहुची लव मैरिज करिवे कि अरेंज मैरिज करिवे आपंकर फ्यूचर केमती कटिबो ए सब जिनस को आलोचना करचंती देखुचंती आपंकर जातक को आपंकर हॉरोस्कोप रे कोन जोग रहुची विशेष करे देखुचंती लग्न को कहीं लग्न आपण निजे जहाँ भी डिसीजन नौचंती आपंकर मैरिज लाइफ जहाँ रिजल्ट पाउचंती आपंकर डेस्टिनी सपोर्ट भाग्यर सपोर्ट आपंकर केमती मिल पार मैरिज लाइफ पई देखापी लग्न को देखा जाए आपण केमती डिसीजन नौचंती लाइफ रे समय समय जहाँ भी समस्या आसो आपण केमती हैंडल करचंती देखापी लग्न को देखा जाए लग्नाधिपति को देखा जाए जदि शुभग्रह प्रभाव रोचे शुभग्रह रोचे लग्न रे तले बहुत भल डिसीजन आप लाइफ ने जहाँ भी समस्या छोट बड़ आसब बहुत भल डिसीजन नहीं पारे जदि नेगेटिव प्लानेट इन्फ्लुएंस रोचे नेगेटिव प्लानेट आप लग्न को ओन करते नेगेटिव रत्येक समय किसी ना कि आप भूल डिसीजन नहीं जी जोड़ा कि नेगेटिव हो मैरिज लाइफ सेकेंड हाउस देखा जाए फैमिली हाउस आपार केमती रोचे परिवार सहित आप संपर्क केमती रोचे देखापी सेकेंड हाउस को देखा जाए आप कथबार्ता केमती कर रिलेसन आपत रखुंट पर प्रत्येक सदस्य सहित जहाँ भी कनभरसेसन करते मधुर रोचे केते नेगेटिव रोचे देखापी सेकेंड हाउस को देखुं सेकेंड हाउस जब नेगेटिव अच्छी आपंकर प्रत्येक समय आपणकर किसी ना कि नेगेटिव आप रक करेंगे जहाँ भी आपन को कथबार्ता करेंगे लॉजिक रपण कथा मध्यम किसी ना कि पारिवारिक अशांति क्रिएट करेंगे जेहतु सेकेंड हाउस पापग्रह प्रभाव रही शुभग्रह प्रभाव जब रोचे सेकेंड हाउस तेल बहुत भल पर आपंकर परिवार सपोर्ट आपको प्रत्येक समय मिल पार आपंकर कथबार्ता आप कन्वर्सेशन बहुत पॉजिटिव रत्येक सदस्य सहित लाइफ पार्टनर सहित जड़े कलर जोड़ सहित कथ हेलो हेलो आज्ञा कहतु क्या विषय जानवे सर नमस्कार सर नमस्कार अच्छा कहतु पु जन्म तारीख मार्च 13/15/2015 दिन की राति गोटे 15 दिन की राति ना कौन जाने को विषय सर पिला तो एक देह असुस्थ जन्म पर ठीक अच्छे आज्ञा सब देखा लग्न कर्कट लग्न लग्नाधिपति चंद्र आपस्कोप जेहतु फिफ्थ हाउस पोजिशन रखुचे आपंक राशि रोचे विचाराशि ज्येष्ठा नक्षत्र विचाराशि 18/8 विछा राशि लॉर्ड मंगल आपस्कोप जेहतु केतु सहित युक्त अच्छी अंगार जो क्रिएट होधिका एग्रेसन स्वभाव पिला रानसिक अस्थिरता लगिक रोचे उतार चढ़ाप लगिक रोचे हेल्थ रे वर्तमान समय अधिका स्ट्रगल कर बुध रे शनि चलती शनि नेगेटिव अच्छी
ଅଧିକା ନେଗେଟିଭ୍ ରହୁଛି, ଷ୍ଟ୍ରେସ୍ ରହୁଛି, ଆଗକୁ ବହୁତ ବଡ଼ ରହିବ, ପିଲାର ବହୁତ ବଡ଼ ସମୟ ଆସିବ। 2022 ଅଗଷ୍ଟ ପରେ ପରେ 9 ଅଗଷ୍ଟ 2022 ପରେ ପରେ ବର୍ତ୍ତମାନ ସମୟରେ ଯାହା ବି ଷ୍ଟ୍ରଗଲ୍ କରୁଛି ବହୁତ ବଡ଼ ହେଇପାରିବ, କଥା ମଧ୍ୟ କହିପାରିବ, କିନ୍ତୁ ବର୍ତ୍ତମାନ ସମୟରେ କିଛି ନା କିଛି ଇସ୍ୟୁ ଲାଗିକି ରହୁଛି ପିଲାକୁ, କଥା କହିବାର ମଧ୍ୟ ଷ୍ଟ୍ରଗଲ୍ କରୁଛି, ହେଲ୍ଥରେ ମଧ୍ୟ ଷ୍ଟ୍ରଗଲ୍ ହେଉଛି ଅଧିକା। ସେଥିପାଇଁ ବ୍ଲାକ୍ କଲର୍କୁ ଟୋଟାଲି ଆଭଏଡ଼ କରନ୍ତୁ। ପ୍ରତ୍ୟେକ ଦିନ ଶନିଙ୍କ ବୀଜ ମନ୍ତ୍ର ଆପଣ ଜପ କରନ୍ତୁ, ଓଂ ଖାଂ ଖିଂ ଘୌଂ ଶ ଶନିଶ୍ଚର ନାମକୁ ପ୍ରତ୍ୟେକ ଦିନ ଆପଣ ଜପ କରନ୍ତୁ, ଏବଂ ବର୍ତ୍ତମାନ ସମୟରେ ଗୋଟେ ରୁଦ୍ରାଭିଷେକ କରନ୍ତୁ, ବିଶେଷ କରି ରୋଗାନ ଶେଷାନ ନବହଂସି ତୃଷ୍ଣା ରୁଷ୍ଟା ତୁକାମାନ ସକଲା ନଭିଷ୍ଟାନ ତୋମାଶ୍ରିତାନମ ନବିପନ୍ନରାଣମ ତୋମାଶ୍ରିତା ହ୍ୟା ଶ୍ରେୟତାଂ ପ୍ରୟନ୍ତି। ଏ ମନ୍ତ୍ରକୁ ଅଷ୍ଟାଧ୍ୟାୟୀରେ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରନ୍ତୁ, ହେଲ୍ଥ ପାଇଁ, ଫ୍ୟୁଚର ପାଇଁ ବହୁତ ପଜିଟିଭ ରହିବ। ଏବଂ ନେକ୍ରେ ମୁନ୍ଷ୍ଟନ୍ ଲକେଟ୍ କରିକି ପିନ୍ଧନ୍ତୁ, ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍କୁ ଅଧିକା ପିନ୍ଧନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି ପିଲାର, ବହୁତ ଭଲ ହେଲ୍ଥ ରହିବ ଫ୍ୟୁଚର୍ରେ। ଆଉ ଜଣେ କଲର୍ ଜଣଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ, କା ବିଷୟରେ ଜାଣିବେ ସାର୍? ମୁଁ ଗୋଟେ ତାଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲି। କୁହନ୍ତୁ ଜନ୍ମ ତାରିଖ। 29 ନଭେମ୍ବର 1991। 29 ନଭେମ୍ବର 1991। ଆଜ୍ଞା, ସମୟ କୁହନ୍ତୁ। ରାତି 3:15। ସକାଳ ହେଲେ କେତେ ତାରିଖ ରହୁଛି? 30 ତାରିଖ ସାର୍। ଜନ୍ମସ୍ଥାନ କୁହନ୍ତୁ। ଜଗତସିଂହପୁର। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ଯେତିକି ମାନେ ମ୍ୟାରେଜ୍ ପ୍ରପୋଜାଲ୍ ଆସୁଛି, ବାହାଘର ପ୍ରସ୍ତାବ ଯେଉଁ ସବୁ ଭାଙ୍ଗି ଯାଉଛି ସାର୍, ମ୍ୟାରେଜ୍ ହେଇପାରୁନି। ଆଚ୍ଛା, କ'ଣ କରିଲେ ଟିକେ ମ୍ୟାରେଜ୍ ହବ, ତା ପ୍ରତିକାର କିଛି ଅଛି? ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କ ଘର ସବୁ ଦେଖିବା, ଆପଣଙ୍କ ଲଗ୍ନ ତୁଳା ଲଗ୍ନ, ଲଗ୍ନାଧିପତି ଶୁକ୍ର ଆପଣଙ୍କ ଘରଙ୍କ ଉପରେ ଯେହେତୁ 12th ହାଉସ୍ରେ ନିଚ ଅଛି, ଆପଣଙ୍କ ରାଶି ରହୁଛି ସିଂହ ରାଶି, ଯେହେତୁ ଉତ୍ତରା ଫାଲ୍ଗୁନି ନକ୍ଷତ୍ର ସିଂହ ରାଶି ରହୁଛି ଆପଣଙ୍କର 12/5। ସିଂହ ରାଶିର ଲର୍ଡ ସୂର୍ଯ୍ୟ ଆପଣଙ୍କ ଘରଙ୍କ ଉପରେ ଯେହେତୁ 2nd ହାଉସ୍ରେ ମଙ୍ଗଳ ସହିତ କଞ୍ଜକ୍ସନ୍ କରୁଛି, ଯେହେତୁ ଆପଣଙ୍କ ଜାତକରେ 4th ହାଉସ୍ରେ ଶନିର ପ୍ରଭାବ ରହୁଛି, 4th ହାଉସ୍ ଆପଣଙ୍କର ପାରିବାରିକ ସୁଖ ଶାନ୍ତି, ମ୍ୟାରେଜ୍ ପାଇଁ ମଧ୍ୟ 4th ହାଉସ୍କୁ ଫୋକସ୍ କରାଯାଏ। ମ୍ୟାରେଜ୍ ମୁଖ୍ୟ ହାଉସ୍ 7th ହାଉସ୍, 7th ହାଉସ୍ର ଲର୍ଡ ମଙ୍ଗଳ ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରୁଛି, ମଙ୍ଗଳ ଦୋଷ ଆପଣଙ୍କ ଜାତକରେ ରହୁଛି, ସେଥିପାଇଁ ଆପଣ ଷ୍ଟ୍ରଗଲ୍ ହେଉଛି, ଶେଷ ମୁହୂର୍ତ୍ତରେ ଯାହା ବି ପ୍ରୋସେସ୍ କରୁଛନ୍ତି ମ୍ୟାରେଜ୍ ପାଇଁ ଭାଙ୍ଗି ଯାଉଛି, ଆଗକୁ ବଢ଼ିପାରୁନାହିଁ। ବର୍ତ୍ତମାନ ସମୟ ଯଦି ଦେଖିବା, ରାହୁରେ ବୁଧ ଚାଲିଛି, ନେଗେଟିଭ୍ ସମୟ କଣ୍ଟିନ୍ୟୁ କରୁଛି ଆପଣଙ୍କ ପାଇଁ, ବହୁତ ଭଲ ସମୟ ଅଛି ଆପଣଙ୍କର ମ୍ୟାରେଜ୍ ପାଇଁ। ଦେଖନ୍ତୁ, ବହୁତ ଭଲ ସମୟ ଆପଣଙ୍କ ରହିବ 2022 ଫେବୃଆରୀ ପରେ ପରେ, 8 ଫେବୃଆରୀ 2022 ପରେ ପରେ ବହୁତ ଭଲ ସମୟ ଆସୁଛି। ଘରଠୁ ଦକ୍ଷିଣ ଦିଗରେ ଆପଣଙ୍କ ମ୍ୟାରେଜ୍ ହେବ, ମ୍ୟାରେଜ୍ ପାର୍ଟନର୍ ମଧ୍ୟ ବହୁତ ଭଲ ମିଳିପାରିବେ ଆପଣଙ୍କୁ, କିନ୍ତୁ କିଛି ନା କିଛି ଉତ୍ତାର ଚଢ଼ା ରହୁଛି, ପ୍ରପୋଜାଲ୍ ଯାହା ବି ଆପଣ ଖୋଜୁଛନ୍ତି ଶେଷ ମୁହୂର୍ତ୍ତରେ ଭାଙ୍ଗି ଯାଉଛି। ସେଥିପାଇଁ ବର୍ତ୍ତମାନ ସମୟରେ ଗୋଟେ ଚଣ୍ଡୀ ପୂଜା କରନ୍ତୁ, ବିଶେଷ କରି ପତ୍ନୀ ମନର ମାମ ଦେହି ମନବୃତ୍ତ ଅନୁସାରିଣୀମ ତାରିଣୀମ ଦୀର୍ଘ ସଂସାରମ ସାଗରସ୍ୟ କୁଲୋଦ୍ଭବାମ ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୁଟ କରାନ୍ତୁ ଆପଣ ସପ୍ତଶତୀ ଚଣ୍ଡୀରେ। ବହୁତ ଶୀଘ୍ର ମ୍ୟାରେଜ୍ ହେବ, ବହୁତ ଭଲ ମ୍ୟାରେଜ୍ ଲାଇଫ୍ ଅଛି ଆପଣଙ୍କର। ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସାଫାୟାର୍ ପିନ୍ଧନ୍ତୁ, ଆପଣଙ୍କର ମ୍ୟାରେଜ୍ ଲାଇଫ୍, ଆପଣଙ୍କର ଫ୍ୟୁଚର୍ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍ ଏବଂ ରେଡ୍ କଲର୍କୁ ଟୋଟାଲି ଏଭଏଡ଼ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ଦାମ୍ପତ୍ୟ ସୁଖ ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲର୍ ଜଣଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ନମସ୍କାର, କୁହନ୍ତୁ, କା ବିଷୟରେ ଜାଣିବେ? କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। ଅକ୍ଟୋବର 28 ତାରିଖ। ମସିହା କୁହନ୍ତୁ। ମସିହା ଆଜ୍ଞା କୁହନ୍ତୁ। 18 ଅକ୍ଟୋବର 28 ତାରିଖ 1999। ସମୟ କୁହନ୍ତୁ। ଜନ୍ମ ହେଲା 4:30 ଅପରାହ୍ନ 4:30। ଜନ୍ମସ୍ଥାନ କୁହନ୍ତୁ। ଯାଜପୁର। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ବିଷୟରେ? ହ୍ୟାଲୋ, ଆଚ୍ଛା, ଭବିଷ୍ୟତ ଲମ୍ବା ଅଛି, କ'ଣ ଜାଣିବେ ଆପଣ? କ'ଣ ପଢାପଢି କରୁଛନ୍ତି ବର୍ତ୍ତମାନ ଆପଣ? +3।
ପ୍ଲସ୍ ଥ୍ରୀ କରିଛି ସାର୍। ଆଚ୍ଛା ଆଚ୍ଛା, ଆର୍ଟ୍ସ ପଢ଼ୁଛନ୍ତି କି ସାଇନ୍ସ ପଢ଼ୁଛନ୍ତି? ଆର୍ଟ୍ସ ପଢ଼ିଛି। ଠିକ୍ ଅଛି ଆଜ୍ଞା, ଆପଣଙ୍କର ସବୁ ଦେଖିବା, ଯାହା ବି ଆପଣ ଜାଣିବାକୁ ଚାହୁଁଛନ୍ତି। ଆପଣଙ୍କ ଲଗ୍ନ ମୀନ ଲଗ୍ନ, ଲଗ୍ନାଧିପତି ବୃହସ୍ପତି ଆପଣଙ୍କ ହରୋସ୍କୋପ୍ରେ, ଯେହେତୁ ସେକେଣ୍ଡ ହାଉସ୍ରେ ବକ୍ରି ଅଛି, ଶନି ମଧ୍ୟ ଆପଣଙ୍କ ହରୋସ୍କୋପ୍ରେ ବକ୍ରି ଅବସ୍ଥା ରହୁଛି, ନୀଚ ଅଛି କିନ୍ତୁ ବକ୍ରି ଅଛି, ବିଳମ୍ବର କାରାଗ୍ରହ ଶନି ଏବଂ ବୃହସ୍ପତି ଆପଣଙ୍କର ବକ୍ରି ଅବସ୍ଥା ରହୁଛି, ସେକେଣ୍ଡ ହାଉସ୍ରେ ଅଧିକା ନେଗେଟିଭ୍ ରହୁଛି, ହେଲ୍ଥରେ ଉତାର ଚଢ଼ାପ ଲାଗିକି ରହୁଛି, ଲେଜିନେସ୍ ମଧ୍ୟ ଆପଣଙ୍କର ପ୍ରତ୍ୟେକ ସମୟ ଲାଗିକି ରହୁଛି, ବଡି ପେନ୍, ଥଣ୍ଡା ରିଲେଟେଡ୍ ସମସ୍ୟା ଆପଣଙ୍କୁ ଲାଗିକି ରହୁଛି, ନ୍ୟୁରୋଲୋଜିକାଲ୍ ପ୍ରୋବ୍ଲେମ୍ ମଧ୍ୟ ଆସିଯିବ ଆପଣଙ୍କୁ, କାହିଁକିନା ପ୍ରତ୍ୟେକ ସମୟରେ ଆପଣଙ୍କୁ କିଛି ନା କିଛି ମାନସିକ ଅସ୍ଥିରତା ଲାଗିକି ରହୁଛି, ପ୍ରପର୍ଲି ଫୋକସ୍ କରିପାରୁନାହାନ୍ତି ପଢ଼ାପଢ଼ିରେ। ବର୍ତ୍ତମାନ ସମୟ ଯଦି ଦେଖିବା, ବୃହସ୍ପତି ଦଶା କଣ୍ଟିନ୍ୟୁ କରୁଛି, ବୃହସ୍ପତିରେ ବୁଧ ଚାଲିଛି, ଆଗକୁ ବହୁତ ଭଲ ସମୟ ଆସିବ ଆପଣଙ୍କ ପାଇଁ, ଏଜୁକେସନ୍ ପାଇଁ 2022 ଜାନୁଆରୀ ପରେ ପରେ, 30 ଜାନୁଆରୀ 2022 ପରେ ପରେ ବହୁତ ଭଲ ସମୟ ଅଛି ଆପଣଙ୍କୁ, ଯାହା ବି ବର୍ତ୍ତମାନ ସମୟରେ ଆପଣ ଷ୍ଟ୍ରଗଲ୍ କରୁଛନ୍ତି ଏଜୁକେସନ୍କୁ ନେଇକି, ବହୁତ ଭଲ ସମୟ ଆସିବ, ଏଜୁକେସନ୍ରେ ଉତ୍ତରୋତ୍ତର ଉନ୍ନତି ଆପଣ କରିପାରିବେ, ହେଲ୍ଥକୁ ନେଇକି ମଧ୍ୟ ଯାହା ବି ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ବହୁତ ଭଲ ହେଲ୍ଥ ରହିବ ଆପଣଙ୍କର, ହେଲ୍ଥ ପାଇଁ ଏଜୁକେସନ୍ ପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନା ପିନ୍ଧନ୍ତୁ, ଆପଣଙ୍କର ଫ୍ୟୁଚର୍ ବହୁତ ଭଲ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲେଜ ଉଠୁଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ଆଜ୍ଞା। ଆଜ୍ଞା ସାର୍ ନମସ୍କାର। ନମସ୍କାର, କୁହନ୍ତୁ, କା ବିଷୟରେ ଜାଣିବେ? ଆଜ୍ଞା ସାର୍, ମୁଁ ଝିଅ ବିଷୟରେ ଜାଣିବାକୁ ଚାହୁଁଥିଲି। କୁହନ୍ତୁ, ଝିଅଙ୍କ ଜନ୍ମ ତାରିଖ ସାର 25/12/2007। 25 ଡିସେମ୍ବର? ଆଜ୍ଞା। 12/2007। ସମୟ କୁହନ୍ତୁ। ସମୟ 6:25। ଦିନ କି ରାତି? ସନ୍ଧ୍ୟା 6:25। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ସାର ଏରସମା। କ'ଣ ଜାଣିବାକୁ ଚାହୁଁଛନ୍ତି ଝିଅଙ୍କ ବିଷୟରେ? ସାର ଟିକେ ପାଠପଢ଼ା ବିଷୟରେ ଜାଣିବାକୁ ଚାହୁଁଛି, ଦେହ ଟିକେ ଭଲ ରହୁନି ଆଉ। ଆଚ୍ଛା, କ'ଣ ପଢ଼ୁଛନ୍ତି ଝିଅ? ସାର 9th କ୍ଲାସ୍। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା, ଆପଣଙ୍କ ଘର ସବୁ ଦେଖିବା, ଆପଣଙ୍କ ଲଗ୍ନ ମିଥୁନ ଲଗ୍ନ, ମିଥୁନ ରାଶି, ଲଗ୍ନାଧିପତି ରାଶିଆଧିପତି ବୁଧ ଆପଣଙ୍କ ହରୋସ୍କୋପ୍ରେ, ଯେହେତୁ 7th ହାଉସ୍ରେ ପୋଜିସନ୍ ରଖୁଛି, ବୃହସ୍ପତି ସୂର୍ଯ୍ୟ ବୁଧର କଞ୍ଜକ୍ସନ୍ ହେଉଛି, ବହୁତ ପଜିଟିଭ୍ କଞ୍ଜକ୍ସନ୍, ବିଦ୍ୟା ବୁଦ୍ଧିର ଯୋଗ ରହୁଛି, ବହୁତ ଭଲ ପିଲା ରହିବ, ଟେକ୍ନିକାଲ ଲାଇନ୍ରେ ପଢ଼ିପାରିବ, ଟେକ୍ନିକାଲ ଏଜୁକେସନ୍ ପାଇଁ ବହୁତ ଭଲ ଯୋଗ ରହୁଛି ଆପଣଙ୍କର, ବିଶେଷ କରି ସଫ୍ଟୱେୟାର ଇଞ୍ଜିନିୟର ହୋଇପାରିବ, ଲଗ୍ନରେ କିନ୍ତୁ ମଙ୍ଗଳର ପୋଜିସନ୍ ରହୁଛି, ପ୍ରତ୍ୟେକ କଥାରେ ରାଗି ଯାଉଛି, ଚିଡ଼ି ଯାଉଛି। ବର୍ତ୍ତମାନ ସମୟ ଯଦି ଦେଖିବା, ଆପଣଙ୍କ ଜାତକରେ ଶନିରେ ଶୁକ୍ର ଚାଲିଛି, ଶନି ଆପଣଙ୍କ ହରୋସ୍କୋପ୍ରେ, ଯେହେତୁ ଶନି 8th ହାଉସ୍ ଲର୍ଡ଼, 9th ହାଉସ୍ ଲର୍ଡ଼ କେତୁ ସହିତ ଯୁକ୍ତ ଅଛି, ହେଲ୍ଥକୁ ନେଇକି ପ୍ରତ୍ୟେକ ସମୟରେ ଲାଗିକି ରହୁଛି କିଛି ନା କିଛି ନେଗେଟିଭିଟି, ହେଲ୍ଥରେ କିଛି ନା କିଛି ଅସୁବିଧା ରହୁଛି, କନ୍ସେନଟ୍ରେସନ୍ ଅଭାବ କରୁଛି, ଯେମିତିକି ପଢ଼ିବା କଥା ପଢ଼ିପାରୁନାହିଁ ପ୍ରପର୍ଲି, ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, ଆଗକୁ ବହୁତ ଭଲ ସମୟ ଆସିବ ଆପଣଙ୍କ ପାଇଁ, ଏଜୁକେସନ୍ ଉତ୍ତରୋତ୍ତର ଉନ୍ନତି ଆପଣ କରିପାରିବେ, 1 ଡିସେମ୍ବର 2021 ପରେ ପରେ ବହୁତ ଭଲ ସମୟ ଅଛି ଆପଣଙ୍କର ଏଜୁକେସନ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ, ହେଲ୍ଥ ପାଇଁ ବହୁତ ପଜିଟିଭ୍ ରହିବ, ଗୋଟେ ପ୍ରତିକାର ଆପଣ କରନ୍ତୁ ହେଲ୍ଥ ପାଇଁ ଫ୍ୟୁଚର୍ ପାଇଁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନା ପିନ୍ଧାନ୍ତୁ, ଏଜୁକେସନ୍ ପାଇଁ, ଫ୍ୟୁଚର୍ ପାଇଁ ଏବଂ ହେଲ୍ଥ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍ ଏବଂ ରେଡ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ୟେଲୋ କଲର୍ ଏବଂ ସିଲଭର୍ କଲର୍କୁ ଅଧିକ ୟୁଜ୍ କରନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ପାଇପାରିବ ପିଲା। ଆଉ ଜଣେ କଲେଜ ଉଠୁଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ନମସ୍କାର। ନମସ୍କାର, କୁହନ୍ତୁ, କା ବିଷୟରେ ଜାଣିବେ? 28/11/1960। 28 ନଭେମ୍ବର 1960। ସମୟ କୁହନ୍ତୁ। ଦିନ 12:32। ଜନ୍ମସ୍ଥାନ କୁହନ୍ତୁ। କେଉଁଝର। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ଆଜ୍ଞା, ଘର ଖଣ୍ଡେ କେବେ ହେବ, ଆଉ ଯୋଉ ମଙ୍ଗଳ ମହାଦଶ ଆସୁଛି କେମିତି କ'ଣ ରହିବ ଟିକେ ଜାଣିବା। ଆଚ୍ଛା ଆଚ୍ଛା ଆଚ୍ଛା, ଦେହ ପା କେମିତି ରହିବ? ଆଚ୍ଛା ଠିକ୍ ଅଛି ଆଜ୍ଞା, ଆପଣଙ୍କର ଯାହା ବି ପ୍ରଶ୍ନ ହେଉଛି ଆପଣଙ୍କ ହରୋସ୍କୋପ୍ ଦେଖିବା, ଆପଣଙ୍କ ଲଗ୍ନ କୁମ୍ଭ ଲଗ୍ନ, ଲଗ୍ନାଧିପତି ଶନି ଆପଣଙ୍କ ହରୋସ୍କୋପ୍ରେ, ଯେହେତୁ 11th ହାଉସ୍ରେ ପୋଜିସନ୍ ରଖୁଛି, ଲଗ୍ନକୁ ପୁନଃଦୃଷ୍ଟି ରହୁଛି, ହେଲ୍ଥକୁ ନେଇକି ପ୍ରତ୍ୟେକ ସମୟରେ ଉତ୍ତାର ଚଢ଼ାପ ଲାଗିକି ରହୁଛି, କିଛି ନା କିଛି ଦୀର୍ଘକାଳୀନ ରୋଗ ଆପଣଙ୍କୁ ପ୍ରତ୍ୟେକ ସମୟରେ ରହୁଛି, ଯେହେତୁ ଲଗ୍ନ ଆପଣଙ୍କର କୁମ୍ଭ ଲଗ୍ନ, ଲଗ୍ନାଧିପତି ଶନି ଆପଣଙ୍କ ଲଗ୍ନକୁ ଓନ୍ କରୁଛି, ପ୍ରତ୍ୟେକ ସମୟରେ ଲେଜିନେସ୍, ବଡି ପେନ୍ ଲାଗିକି ରହୁଛି,
ଆପଣଙ୍କ ରାଶି ରହୁଛି ମୀନ ରାଶି। ଉତ୍ତରା ଭାଦ୍ରପଦ ନକ୍ଷତ୍ର ମୀନ ରାଶି ଆପଣଙ୍କର 26/12। ମୀନ ରାଶିର ଲର୍ଡ ବୃହସ୍ପତି, ହେଲ୍ଥର କାରକ ଗ୍ରହ ବୃହସ୍ପତି। ଯେହେତୁ ଆପଣଙ୍କ ଜାତକରେ 11th ହାଉସ୍ରେ ପୋଜିସନ୍ ନେଉଛି, ଧନୁରାଶିରେ ପୋଜିସନ୍ ନେଉଛି, ବହୁତ ଭଲ ହେଲ୍ଥ ରହିବ। ଯାହା ବି ଆପଣଙ୍କର ହେଲ୍ଥ ରହିବ, ସର୍ଭାଇଭାଲ୍ ରହିବ। ଦୀର୍ଘକାଳୀନ ରୋଗ ରହୁଛି କିନ୍ତୁ ଆପଣ କିଓର ହୋଇପାରିବେ। ବର୍ତ୍ତମାନ ସମୟ ଦେଖିବା, ଚନ୍ଦ୍ରରେ ଶୁକ୍ର ଚାଲିଛି। ଚନ୍ଦ୍ର ଆପଣଙ୍କ ହରୋସ୍କୋପ୍ରେ ଯେହେତୁ 6th ହାଉସ୍ର ଲର୍ଡ଼, ରୋଗସ୍ଥାନ ଲର୍ଡ଼, 2nd ହାଉସ୍ରେ ପୋଜିସନ୍ ନେଉଛି, ପ୍ରତ୍ୟେକ ସମୟରେ ମନ ଭିତରେ କିଛି ନା କିଛି କନଫ୍ୟୁଜନ୍ ଲାଗିକି ରହୁଛି, ଡର ମଧ୍ୟ ଆସିଯାଉଛି ଆପଣଙ୍କୁ। ବହୁତ ସମୟରେ କନଫିଡେନ୍ସ ଲୋ ହୋଇଯାଉଛି ଆପଣଙ୍କୁ। ଆପଣ ଫ୍ୟୁଚର୍କୁ ନେଇକି ଆପଣ ଅଧିକା ଚିନ୍ତା କରୁଛନ୍ତି। ଯାହା ବି ଆପଣ ବ୍ଲଡ୍ ପାଇଁ ଚିନ୍ତା କରୁଛନ୍ତି, ଯାହା ବି ଘର କରିବା ପାଇଁ ଆପଣ ଚିନ୍ତା କରୁଛନ୍ତି, 4th ହାଉସ୍କୁ ଦେଖିବା। 4th ହାଉସ୍ର ଲର୍ଡ଼ ଶୁକ୍ର ଆପଣଙ୍କ ଜାତକରେ ଯେହେତୁ 11th ହାଉସ୍ରେ ପୋଜିସନ୍ ରଖୁଛି, ପ୍ରତ୍ୟେକ ଡିଜାୟାର ଆପଣଙ୍କର ଫୁଲ୍ଫିଲ୍ ହେବ, ଘର ମଧ୍ୟ କରିପାରିବେ ଆପଣ। କିନ୍ତୁ ବିଳମ୍ବର କାରକଗ୍ରହ ଶନି ଶୁକ୍ର ସହିତ କଞ୍ଜକ୍ସନ୍ କରୁଛି, ସେଥିପାଇଁ ଘର କରିବା ପାଇଁ କିଛି ନା କିଛି ବିଳମ୍ବ ରହୁଛି। ବହୁତ ଭଲ ସମୟ ଆପଣଙ୍କର ଚାଲିଛି, ଆଗକୁ ମଧ୍ୟ ଆସିବ ବହୁତ ଭଲ ସମୟ ଆପଣଙ୍କୁ। 4 ଡିସେମ୍ବର 2021 ପରେ ପରେ ବହୁତ ଭଲ ଘର କରିବାର ଯୋଗ ରହୁଛି ଆପଣଙ୍କୁ। ଆଗକୁ ଯାହା ବି ଆପଣଙ୍କର ପ୍ରଶ୍ନ ରହିଛି, ମଙ୍ଗଳ ଦଶା ଆପଣଙ୍କ ପାଇଁ ବହୁତ ଭଲ ଯିବ, କାହିଁକିନା 10th ହାଉସ୍ ଲର୍ଡ ମଙ୍ଗଳ ଆପଣଙ୍କର 5th ହାଉସ୍ରେ ବକ୍ରି ଅବସ୍ଥାରେ ରହୁଛି। ମେଣ୍ଟାଲି ଟେନସନ୍ ରହିବ କିନ୍ତୁ ହେଲ୍ଥକୁ ନେଇକି ବହୁତ ଭଲ ଆପଣ କରିପାରିବେ, ହେଲ୍ଥରେ ବହୁତ ଭଲ ସୁଧାର ଆସିବ। ସେଥିପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସେପର୍ ପିନ୍ଧନ୍ତୁ। ଆପଣଙ୍କର ହେଲ୍ଥ, ଆପଣଙ୍କର ଫ୍ୟୁଚର୍ ବହୁତ ପଜିଟିଭ୍ ରହିବ। ଆଉ ଜଣେ କଲେଜ ଅଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ସାର୍ ନମସ୍କାର, କୁହନ୍ତୁ, କା ବିଷୟରେ ଜାଣିବେ? ସାର୍ ମୁଁ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। ସାର୍ 19/3/1995। 19 ମାର୍ଚ୍ 1995। ସମୟ କୁହନ୍ତୁ। ସାର୍ 6:59। 6:59? ଆଜ୍ଞା ସାର୍। ସକାଳେ କି ସନ୍ଧ୍ୟା? ସାର୍ ସନ୍ଧ୍ୟା 6:59। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ସାର୍ ବାଲେଶ୍ୱର। ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ସାର୍ ନିଜର ଭବିଷ୍ୟତ କେମିତି କ'ଣ ରହିବ, ଆଗକୁ ମୋର କ'ଣ ଫ୍ୟୁଚର ଅଛି ସେଇଟା ପାଇଁ ମୁଁ ଟିକେ। ଆଚ୍ଛା, କ'ଣ କରନ୍ତି ବର୍ତ୍ତମାନ ଆପଣ? ଏବେ ସାର୍ ମୁଁ ଗୋଟେ ଛୋଟ ଜବ୍ରେ ଅଛି। ଆଚ୍ଛା ଆଚ୍ଛା, ଫ୍ୟୁଚରରେ କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ସାର୍ ଜାଣିବା ପାଇଁ ଚାହୁଁଛି ଆଗକୁ ଗଭର୍ଣ୍ଣମେଣ୍ଟ ଜବ୍ ଅଛି କି ନାହିଁ, ଆଉ ମୋର ବିଜନେସ୍ କେମିତି କ'ଣ କରିବି ନା ଜବ୍ କରିବି ସେଇଟା ଜାଣିବା। ଠିକ୍ ଅଛି, ଠିକ୍ ଅଛି ଆଜ୍ଞା। ଆପଣଙ୍କର ସବୁ ଦେଖିବା, ଆପଣଙ୍କ ଲଗ୍ନ କନ୍ୟା ଲଗ୍ନ, ଲଗ୍ନାଧିପତି ବୁଧ ଆପଣଙ୍କ ହରୋସ୍କୋପ୍ରେ ଯେହେତୁ 6th ହାଉସ୍ରେ ପୋଜିସନ୍ ରଖୁଛି, ଶନି ସହିତ କଞ୍ଜକ୍ସନ୍ କରୁଛି, ଶନି ବୁଧର ଜ୍ୟୋତି ରହୁଛି ଆପଣଙ୍କ 6th ହାଉସ୍ରେ, ଦେଖି ଚାହିଁ ଡିସିସନ୍ ନିଅନ୍ତୁ ଲାଇଫ୍ରେ। ଯେହେତୁ ଆପଣଙ୍କ ରାଶି ରହୁଛି ସ୍ୱାତି ନକ୍ଷତ୍ର ତୁଳା ରାଶି 15/7, ଅଧିକା ଅନିଷ୍ଟ ଅଛନ୍ତି ଆପଣ, ସହଜରେ ଅନ୍ୟକୁ ବିଶ୍ୱାସ କରିଯାଉଛନ୍ତି, ଆପଣଙ୍କର ସିକ୍ରେଟ୍ ମଧ୍ୟ ଲିକ୍ ହେଉଛି, ଓଭର କନ୍ଫିଡେନ୍ସ ମଧ୍ୟ ଆସିଯାଉଛି, ନିଜ ଉପରେ ଅଧିକା ବିଶ୍ୱାସ ରହୁଛି ଆପଣଙ୍କୁ, ନେଗେଟିଭ୍ ରହୁଛି, ବହୁତ ସମୟରେ କିଛି ନା କିଛି ଭୁଲ କରିଦେଉଛନ୍ତି, ଭୁଲ କଲା ପରେ ଚିନ୍ତା ବଢ଼ିଯାଉଛି ଆପଣଙ୍କୁ, କାହିଁକିନା ଚନ୍ଦ୍ର ରାହୁର କଞ୍ଜକ୍ସନ୍ ହେଉଛି ଆପଣଙ୍କ ଜାତକରେ, ଚନ୍ଦ୍ରଗ୍ରହଣ ଯୋଗ ରହୁଛି, ମନ ଭିତରେ ଅଧିକା ଡର ରହୁଛି ଆପଣଙ୍କୁ, କନ୍ଫ୍ୟୁଜନ୍ କ୍ରିଏଟ୍ ହେଉଛି। ବର୍ତ୍ତମାନ ସମୟ ଯଦି ଦେଖିବା, ବୃହସ୍ପତିରେ ଶୁକ୍ର ଚାଲିଛି, ଯାହା ବି ଆପଣ କରିବାକୁ ଚାହୁଁଛନ୍ତି ବହୁତ ଭଲ ରହିବ, ସର୍ଭିସ୍ କରିବା ପାଇଁ ସର୍ଭିସ୍ର ଯୋଗ ରହୁଛି ଆପଣଙ୍କୁ, ସର୍ଭିସ୍ର ଉତ୍ତରୋତ୍ତର ଉନ୍ନତି ଆପଣ କରିପାରିବେ, ବହୁତ ଭଲ ସମୟ ଆସୁଛି ଆପଣଙ୍କ ପାଇଁ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ମଧ୍ୟ ଏଚିଭ୍ କରିପାରିବେ ଆପଣ। 3 ଏପ୍ରିଲ୍ 2022 ପରେ ପରେ ବହୁତ ଭଲ ସମୟ ଆସୁଛି, କିନ୍ତୁ କନ୍ସେନ୍ଟ୍ରେସନ୍ ଅଭାବ ଆସୁଛି, ପଢ଼ାପଢ଼ିରେ ପ୍ରପର୍ଲି କନ୍ସେନ୍ଟ୍ରେଟ୍ କରିପାରୁନାହାନ୍ତି, ପ୍ରତ୍ୟେକ କଥାରେ କିଛି ନା କିଛି ନେଗେଟିଭ୍ ଚିନ୍ତାଧାରା ଆପଣଙ୍କୁ ଆସିଯାଉଛି, ମନ ଭିତରେ ମଧ୍ୟ ଡର ଆସିଯାଉଛି, ବିଶ୍ୱାସ କମ୍ ରହୁଛି ଆପଣଙ୍କୁ। ସେଥିପାଇଁ ବର୍ତ୍ତମାନ ସମୟରେ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ମୁନ୍ ଷ୍ଟୋନ୍ ପିନ୍ଧନ୍ତୁ, ମାନସିକ ସ୍ଥିରତା ପାଇଁ ଏବଂ ଡିସିସନ୍ ପାଇଁ ବହୁତ ପଜିଟିଭ୍ ରହିବ, ଜବ୍ ପାଇଁ, ଫ୍ୟୁଚର୍ ପାଇଁ। ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟର୍ ପିନ୍ଧନ୍ତୁ, ଆପଣଙ୍କର ସର୍ଭିସ୍ ଲାଇଫ୍, ଆପଣଙ୍କର ଫ୍ୟୁଚର୍ ବହୁତ ପଜିଟିଭ୍ ରହିବ। ସର୍ଭିସ୍ ପାଇଁ ଆପଣ ଫୋକସ୍ କରନ୍ତୁ, ବିଜନେସ୍ କରନ୍ତୁ ନାହିଁ, କାହିଁକିନା ବିଜନେସ୍ରେ ଅଧିକା ଲସ୍ ହୋଇଯିବ ଆପଣଙ୍କୁ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ପାଇପାରିବେ ଆପଣ। ଆଉ ଜଣେ କଲେଜ ଅଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା, କୁହନ୍ତୁ, କା ବିଷୟରେ ଜାଣିବେ? ଆମ ଝିଅ ବିଷୟରେ ଜାଣିବାକୁ ଚାହୁଁଛି। କୁହନ୍ତୁ ଜନ୍ମ ତାରିଖ। ବରହମପୁର କହୁଛି।
ଠିକ ଅଛି ଆଜ୍ଞା। ତେର ଆଠ 2002। ତେର ଅଗଷ୍ଟ 13/8/2002 2002 6:15 ଭଞ୍ଜନଗର ଜନ୍ମ। ସକାଳେ 6:15। ହଁ କଣ ଜାଣିବାକୁ ଚାହୁଁଛନ୍ତି ଝିଅଙ୍କ ବିଷୟରେ ଆପଣ? ତାର ବାହାଘର କେବେ ହବ? ଆଚ୍ଛା, ଆଉ ଲଭ୍ ମ୍ୟାରେଜ୍ ହବ ନା ଆରେଞ୍ଜ ମ୍ୟାରେଜ୍ ହବ? ଆଚ୍ଛା ଆଚ୍ଛା, ଠିକ ଅଛି ଆଜ୍ଞା। ଆପଣଙ୍କର ସବୁ ଦେଖିବା, ଆପଣଙ୍କ ଲଗ୍ନ ସିଂହ ଲଗ୍ନ, ଲଗ୍ନାଧିପତି ସୂର୍ଯ୍ୟ ଆପଣଙ୍କ ହରସ୍କୋପରେ ଯେହେତୁ 12th ହାଉସ୍ରେ ମଙ୍ଗଳ ଏବଂ ବୃହସ୍ପତି ସହିତ କଞ୍ଜକ୍ସନ୍ କରୁଛି, ଲଗ୍ନାଧିପତି ସୂର୍ଯ୍ୟ ଯେହେତୁ 12th ହାଉସ୍ରେ ପୋଜିସନ୍ ହେଉଛି ବହୁତ ପଜିଟିଭ୍ ଅଛି, ଶୁଭଗ୍ରହଙ୍କର ପ୍ରଭାବ ରହୁଛି ଲଗ୍ନାଧିପତି ଲଗ୍ନ ଉପରେ ମଧ୍ୟ ଶୁଭଗ୍ରହଙ୍କର ପ୍ରଭାବ ରହୁଛି ବୁଧ ଲଗ୍ନରେ ପୋଷଣ ରଖୁଛି। ଆପଣଙ୍କର ରାଶି ରହୁଛି, ଯେହେତୁ ଆପଣଙ୍କ ରାଶି ରହୁଛି କନ୍ୟା ରାଶି, କନ୍ୟା ରାଶିର ଲର୍ଡ ମଧ୍ୟ ବୁଧ ଲଗ୍ନରେ ପୋଷଣ ରହୁଛି। ମ୍ୟାରେଜ୍ ପାଇଁ ଆପଣଙ୍କର ପ୍ରଶ୍ନ ଆସୁଛି 7th ହାଉସ୍କୁ ଫୋକସ୍ କରିବା, 7th ହାଉସ୍ ଲର୍ଡ ଶନି ବିଳମ୍ବର କାରାଗ୍ରହ ଶନି, ଯେହେତୁ ରାଶିଆଧିପତି କି ପୂର୍ଣ୍ଣତିଟି ରଖୁଛି ସେଥିପାଇଁ ମ୍ୟାରେଜ୍ରେ ବିଳମ୍ବ ରହିବ ଆପଣଙ୍କୁ। ଯେହେତୁ ବର୍ତ୍ତମାନ ସମୟ ଦେଖିବା ରାହୁରେ ଶୁକ୍ର ଚାଲିଛି, ଆଗକୁ ମ୍ୟାରେଜ୍ର ସମୟ ଆସିବ ଆପଣଙ୍କ ପାଇଁ 2023 ଅଗଷ୍ଟ ପରେ ପରେ 20 ଅଗଷ୍ଟ 2023 ପରେ ପରେ ବହୁତ ଭଲ ସମୟ ଅଛି, ଆପଣଙ୍କର ଆରେଞ୍ଜ ମ୍ୟାରେଜ୍ ହୋଇପାରିବ, କାହିଁକିନା ବୃହସ୍ପତି ସ୍ୱାମୀ କାରାଗ୍ରହ ଆପଣଙ୍କ ହରସ୍କୋପରେ ଉଚ୍ଚ ଅଛି, ବହୁତ ଭଲ ମ୍ୟାରେଜ୍ ପାର୍ଟନର ଆପଣଙ୍କୁ ମିଳିପାରିବେ, ବହୁତ ଭଲ ଦାମ୍ପତ୍ୟ ସୁଖ ଅଛି ଆପଣଙ୍କର। ମ୍ୟାରେଜ୍ ପାଇଁ ଫ୍ୟୁଚର ପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗରରେ ୟେଲୋ ସାଫାୟାର୍ ପିନ୍ଧନ୍ତୁ, ଆପଣଙ୍କ ମ୍ୟାରେଜ୍ ଲାଇଫ୍ ଆପଣଙ୍କର ଫ୍ୟୁଚର ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ହ୍ୱାଇଟ୍ କଲର୍, ୟେଲୋ କଲର୍ ଏବଂ ଗ୍ରୀନ୍ କଲର୍କୁ ଅଧିକା ୟୁଜ୍ କରନ୍ତୁ, ବହୁତ ଭଲ ଫ୍ୟୁଚର ଅଛି, ବହୁତ ଭଲ ମ୍ୟାରେଜ୍ ଲାଇଫ୍ ରହିବ ଆପଣଙ୍କର। ଆଉ ଜଣେ କଲର୍ ଯୋଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ସାର୍ ନମସ୍କାର। ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ? ଝିଅ ବିଷୟରେ ଜାଣିଛି। କୁହନ୍ତୁ ଝିଅଙ୍କ ଜନ୍ମ ତାରିଖ। 1929 ଝିଅଙ୍କ ବିଷୟରେ ଆପଣ? ପୁଷ୍ଟିର ବୃହସ୍ପତି କେତେ ଡିଗ୍ରୀ ଅଛି, ଆଉ ଏ ପୁଷ୍ଟି ପାଇଁ ସେ କେତେ ସାଥି ଦବ, ଭବିଷ୍ୟତ କେତେ ଭଲ ରହିବ, ସେଇଟାକୁ ଟିକେ ଜାଣିବା ପାଇଁ ଚାହୁଁ। ଠିକ ଅଛି ଆଜ୍ଞା, ଆପଣଙ୍କ ଘର ସବୁ ଦେଖିବା, ଆପଣଙ୍କ ଲଗ୍ନ ବୃଷ ଲଗ୍ନ, ଲଗ୍ନାଧିପତି ଶୁକ୍ର ଆପଣଙ୍କ ହରସ୍କୋପରେ ଯେହେତୁ 10th ହାଉସ୍ରେ ପୋଜିସନ୍ ରଖୁଛି, ଲଗ୍ନାଧିପତି ଆପଣ ନିଜେ ଯାହା ବି ପରିଶ୍ରମ କରିବାକୁ ଚାହୁଁଛନ୍ତି ଲାଇଫ୍ରେ ଏଚିଭମେଣ୍ଟ ପାଇଁ ଅଧିକା ପରିଶ୍ରମ ରହିବ, ପିଲା ଲାଇଫ୍ ପାଇଁ ଅଧିକା ଚିନ୍ତା କରିବ, କିନ୍ତୁ ଯେହେତୁ ଶନି ଆପଣଙ୍କ ହରସ୍କୋପରେ ଭାଗ୍ୟାଧିପତି ଏବଂ 10th ହାଉସ୍ ଲର୍ଡ କର୍ମାଧିପତି ମଧ୍ୟ ନିଜ ଅବସ୍ଥା ରହୁଛି, କିନ୍ତୁ ନବାଂଶରେ ବୃଷ ରାଶିରେ ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରୁଛି, ସର୍ଭିସ୍ ପାଇଁ ଷ୍ଟ୍ରଗଲ୍ କରିବ ପିଲା, ପ୍ରତ୍ୟେକ ସମୟରେ କିଛି ନା କିଛି ଇସ୍ୟୁ ଲାଗିକି ରହିବ, ସର୍ଭିସ୍ ପାଇବା ପାଇଁ ଯଦି ମଧ୍ୟ ସର୍ଭିସ୍ କରିବ ସର୍ଭିସ୍ରେ ଇସ୍ୟୁ ଆସିବ। ବୃହସ୍ପତି ଆପଣଙ୍କ ଜାତକରେ ବହୁ ଷ୍ଟ୍ରଙ୍ଗ ଅଛି, ଯେହେତୁ ଆପଣଙ୍କର ବୃଷ ଲଗ୍ନ, 8th ହାଉସ୍ ଲର୍ଡ, 11th ହାଉସ୍ ଲର୍ଡ ବୃହସ୍ପତି, 11th ହାଉସ୍ରେ ସୌକରୀ ଅବସ୍ଥାରେ ଅଛି କିନ୍ତୁ ନବାଂଶରେ ଉଚ୍ଚ ଅଛି, ବୃହସ୍ପତି ବହୁତ ପଜିଟିଭ୍ ଅଛି ଆପଣଙ୍କ ଜାତକରେ, କିନ୍ତୁ 0.04 ଡିଗ୍ରୀରେ ଅଛି, ଯେଉଁଟାକି ବହୁତ କମ୍ ଡିଗ୍ରୀ ଆପଣଙ୍କୁ ବୃହସ୍ପତି ରେଜଲ୍ଟ ମିଳିପାରୁନାହିଁ, ଯେହେତୁ ବୃହସ୍ପତି ବହୁତ କମ୍ ଡିଗ୍ରୀରେ ଅଛି, ସେଥିପାଇଁ ବର୍ତ୍ତମାନ ସମୟରେ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗରରେ ୟେଲୋ ସାଫାୟାର୍ ପିନ୍ଧନ୍ତୁ, ଫିନାନ୍ସିଆଲ୍ ଗ୍ରୋଥ୍ ପାଇଁ, ଏଜୁକେସନ୍ ପାଇଁ, ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ, ଯେହେତୁ ଶନି ଦଶା ବର୍ତ୍ତମାନ ଚାଲିଛି, ଶନି ଆପଣଙ୍କ ଜାତକରେ ନେଗେଟିଭ୍ ଅଛି, ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ଶନିଙ୍କ ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ଆପଣ ଜପ କରନ୍ତୁ, ଓଂ ଖାଂ ଖିଂ ଖଂସ ଶନିଶ୍ଚର ନାମକୁ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ, ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ଯାହା ବି ଡିସିସନ୍ ନେବାକୁ ଚାହୁଁଛନ୍ତି ଶନିବାର ଦିନ ନିଅନ୍ତୁ ନାହିଁ, ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ ଆପଣଙ୍କ ନାମକତ୍ରରେ, ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟ ମତ୍ ପ୍ରସାଦେନ ଭବିଷ୍ୟତି ନ ସଂଶୟ, ଏ ମନ୍ତ୍ରରେ 27ଟି ଦୁବ ମଧ୍ୟ ଆପଣଙ୍କର ନାମକତ୍ର ଚଢ଼ାନ୍ତୁ, ବହୁତ ଭଲ ଫ୍ୟୁଚର ରହିବ, ଯାହା ବି ଷ୍ଟ୍ରଗଲ୍ କରୁଛି ଫ୍ୟୁଚରରେ ଓଭରକମ୍ କରିପାରିବ। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ବିଶେଷ ଭାବରେ ଦେଖୁଛନ୍ତି ବୈବାହିକ ସୁଖକୁ ନେଇକି ଆପଣଙ୍କ ଜାତକରେ କ'ଣ ଯୋଗ ରହୁଛି,
देखुचंती लग्न को सेकेंड हाउस को फोर्थ हाउस को देखुचंती कहीं ना फोर्थ हाउस आपंकर सुखस्थान फोर्थ हाउस आपंकर डोमेस्टिक हैप्पीनेस फोर्थ हाउस आपंकर एंजॉयमेंट फोर्थ हाउस आपंकर मैरिज सैटिस्फैक्शन मानसिक शांति फोर्थ हाउस जदि बहुत स्ट्रंग अच्छी तेल मानसिक शांति बहुत भल रैरेज लाइफ को लेकिन पारिवारिक सुख शांति को लेकिन जदि शुभग्रह प्रभाव रोचे विशेषकर फोर्थ हाउस शुक्र विवाहर कारग्रह एवं दाम्पत्य सुखर कारग्रह शुक्र जदि फोर्थ हाउस पोजिशन नौ सुख स्थान सुख कारग्रह जदि पोजिशन रखुच्छी एगेन शुभग्रह प्रभाव रोचे तेल बहुत भल रहा पारिवारिक सुख शांति बहुत भल मिल पार आपण को दाम्पत्य सुख बहुत भल रहा मैरिज पर मैरिज पार्टनर आपण सहित बहुत भल संपर्क रे बहुत भल संबंध रपं उभय से देखु फोर्थ हाउस पापग्रह प्रभाव रोचे केते शुभग्रह प्रभाव रोचे जदि फोर्थ हाउस मंगल एग्रेसीव्र प्लानेट एग्रेसन प्लानेट फायर प्लानेट जदि फोर्थ हाउस पोजिशन होती तेल मन भितर अधिका क्रोध रपण को स्टेट फॉरवर्डनेस अधिक रेट फॉरवर्डनेस जो कि ना कि डिसीजन प्रत्येक समय मैरिज लाइफ में नहीं जी जोटा कि नेगेटिव हो शनि जदि आप जातक फोर्थ हाउस पोजिशन होती विरक्तिर कारग्रह डिटाचमेंटर कारग्रह शनि जदि फोर्थ हाउस पोजिशन रखुच्छी आपण स्ट्रगल करेंगे वैवाहिक सुख शांति को लेकिन पारिवारिक सुख को लेकिन आप प्रत्येक समय स्ट्रगल करेंगे विरक्ति स्वभाव आपको फोकस करें दाम्पत्य सुख में आप अधिका स्ट्रगल करेंगे कम्युनिकेशन गैप रपण को यह सब जिन आलोचना करवा अन्य किसी जग विषय जदि आप जातक रोचे केमती कटिब आप मैरिज लाइफ आसंता का आलोचना करवा आप मैरिज लाइफ विषय आज समय ही रोचे नमस्कार।